ପିଲାମାନେ ମୁଁ ସ୍ୱାତିଶ୍ରୀ ଦାସ ଆଜି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକ ତୁମମାନଙ୍କୁ କହିବି ଏବଂ ରେଖାଖଣ୍ଡଟିଏ ଅଙ୍କନ କରି ମଧ୍ୟ ଦେଖାଇବି। ଆଜି ଆମେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବା ଏବଂ ତାର ସୋପାନ ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା। ତ ଏଥିପାଇଁ ଆମେ ଖାତାର ଯେକୌଣସି ସ୍ଥାନରେ ବିନ୍ଦୁଟିଏ ନେବା ଏବଂ ବିନ୍ଦୁଟିର ନାମ ଦେବା କ ଏବଂ ସ୍କେଲର ଶୂନ ଚିହ୍ନିତ ଅଂଶକୁ ବିନ୍ଦୁରେ ବସାଇ ଆମେ ଯେହେତୁ ଆମେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡଟିଏ ଅଙ୍କନ କରିବା ତ ସ୍କେଲର 5 ସେଣ୍ଟିମିଟର ଚିହ୍ନିତ ଗାରଠାରେ ଅନ୍ୟ ଏକ ବିନ୍ଦୁ ଦେବା ଯାହାର ନାମ ଦେବା ଆମେ ଖ। ତୁମମାନେ ଅନ୍ୟ ନାଁ ମଧ୍ୟ ଏ ବି ସି ଡି ଯେକୌଣସି ନାଁ ମଧ୍ୟ ଦେଇପାରିବ। ଏବେ ଆମକୁ 2ଟି ବିନ୍ଦୁ ମିଳିଲା, କ ବିନ୍ଦୁ ଏବଂ ଖ ବିନ୍ଦୁ, ଏହାକୁ ଆମେ ପ୍ରାନ୍ତ ବିନ୍ଦୁ ମଧ୍ୟ କହିଥାଉ। ଏବେ କ ଏବଂ ଖ ବିନ୍ଦୁକୁ ଆମେ ସ୍କେଲ ସାହାଯ୍ୟରେ ଯୋଡ଼ିବା। ଯେଉଁ ଚିତ୍ରଟି ଆମେ ପାଇଲୁ ତାକୁ ଆମେ କହିବା କ ଖ ରେଖାଖଣ୍ଡ, ତାକୁ ଆମେ କ ଖ ରେଖାଖଣ୍ଡ ଏଭଳି ଭାବରେ ମଧ୍ୟ ଲେଖିଥାଉ। ପିଲାମାନେ ତୁମମାନେ ଜାଣିପାରିଲ, ଧନ୍ୟବାଦ।